ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର, ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ ମିତ୍ରପୁର ସ୍ୱର୍ଣ୍ଣଚୂଡ଼ କଲେଜ ସମ୍ମୁଖରେ ଦୁର୍ଘଟଣା। ଟମ୍ପର ମାଡ଼ିଯିବାରୁ ଦୁଇଟି ଯାକ ଗୋଡ଼ ହରାଇଲେ ଯୁବକ। ସୋର ଅଞ୍ଚଳରେ ପୁଣି ଥରେ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ। ଚୋରା ମଦ ସମ୍ପର୍କିତ ଖବର ପ୍ରସାରଣ ଯୋଗୁଁ ଭୁଜାଲିରେ ହାଣିଦେଲେ ଦୁର୍ବୃତ୍ତ। ସ୍ତ୍ରୀର ପାଣିରେ ବୁଡ଼ି ମୃତ୍ୟୁ, ସ୍ୱାମୀ ଜେଲ୍ରେ, ରାହା ଖୋଜୁଛନ୍ତି ଚାରି ଜଣ ଅନାଥ ପିଲା, ସାହାଯ୍ୟ ପାଇଁ ଦାବି। ସିମୁଳିଆ ଜାମୁଝାଡ଼ି ଗ୍ରାମରେ ଅଗ୍ନିକାଣ୍ଡ, ଘର ପୋଡ଼ିଯିବା ସହ ନଷ୍ଟ ହେଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ମୟୂରଭଞ୍ଜ ଜିଲ୍ଲାରେ ବଢ଼ି ଚାଲିଛି ଝାଡ଼ଖଣ୍ଡି ହାତୀଙ୍କ ଉପଦ୍ରବ, ପ୍ରତିକାର ଦାବି କରି ରାସ୍ତା ଅବରୋଧ କଲେ ଅଞ୍ଚଳବାସୀ। ଡମ୍ପର ଧକ୍କାରେ ଜଣେ ଯୁବକ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ରବିବାର ଦିନ ସନ୍ଧ୍ୟାରେ ମିତ୍ରପୁର ଅଞ୍ଚଳର ନରୋତ୍ତମ ଦାସ ନାମକ ଜଣେ ଯୁବକ ନୀଳଗିରିରୁ ପୂଜା ସାରି ଘରକୁ ଫେରୁଥିବା ସମୟରେ ମିତ୍ରପୁରର ସ୍ୱର୍ଣ୍ଣଚୂଡ଼ କଲେଜ ସମ୍ମୁଖରେ ବିପରୀତ ଦିଗରୁ ଆସୁଥିବା ଏକ ଡମ୍ପର ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ଅଣାଯାଇଥିଲେ ମଧ୍ୟ ସେ ତାଙ୍କର ଦୁଇଟି ଗୁଡ଼ ହରାଇଥିବା ବେଳେ ଗାଡ଼ି ଚାଳକ ଫେରାର ହୋଇଯାଇଛି। ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଡମ୍ପରଟିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ସ୍ୱାମୀ ଜେଲ୍ରେ ଥିବାବେଳେ ସ୍ତ୍ରୀ ପାଣିରେ ପଡ଼ି ମୃତ୍ୟୁବରଣ କରିଛି, ଏହିଭଳି ଏକ ଘଟଣା ଘଟିଛି ଅନନ୍ତପୁର ପୁରୁଷୋତ୍ତମପୁର ଗାଁରେ। ଗତ ବର୍ଷେ ତଳେ ପୁରୁଷୋତ୍ତମପୁର ଗ୍ରାମର ମହେନ୍ଦ୍ର ମଳିକ ଏକ ମାମଲାରେ ବର୍ଷାଧିକାଳ ଧରି ସୋର ଉପକାରାଗାରରେ ବନ୍ଦୀ ଜୀବନଯାପନ କରୁଛନ୍ତି। ସ୍ତ୍ରୀ ମିନତୀ ପରଘରେ ମାଗିଯାଚି ଚାରି ଶିଶୁକୁ ଖାଇବାକୁ ଦେଉଥିଲା। ତେବେ ଶନିବାର ରାତିରେ ମିନତୀ ତନ୍ତିସାହି ପୋଖରୀରେ ପଡ଼ି ମୃତ୍ୟୁବରଣ କରିଛି। ମୃତ୍ୟୁର କାରଣ ସମ୍ପର୍କରେ ତାଙ୍କ ଶ୍ୱଶୁର ଓ ଦେଢ଼ଶୁର କହିଛନ୍ତି, ମିନତୀ ପ୍ରତ୍ୟେକ ଦିନ ମାଗିଯାଚି ଶିଶୁମାନଙ୍କୁ ଖାଇବାକୁ ଦେଉଥିବା ବେଳେ ଅଭାବ ଅନଟନ ଯୋଗୁଁ ସେ ସବୁବେଳେ ମାନସିକ ଅବସାଦରେ ରହୁଥିଲା। ତେବେ ଶନିବାର ରାତିରେ ସେ ମାନସିକ ଭାରସାମ୍ୟ ହରାଇ ତନ୍ତିଘର ପୋଖରୀରେ ପଡ଼ି ପ୍ରାଣ ହରାଇଛି। ଅନ୍ୟପକ୍ଷରେ ଅନାଥ ହୋଇଯାଇଥିବା ଚାରି ଶିଶୁ କିପରି ଭରଣ ପୋଷଣ ହେବେ ସେ ନେଇ ସରକାରଙ୍କଠାରେ ସାହାଯ୍ୟ ନିବେଦନ କରିଛନ୍ତି। ତେବେ ମିନତୀର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜାମୁଝାଡ଼ି ପଞ୍ଚାୟତର ଜାମୁଝାଡ଼ି ଗ୍ରାମର କରୁଣାକର ବାରିକଙ୍କ ଘରେ ଅଗ୍ନିକାଣ୍ଡ ଘଟି ଗୋଟିଏ ବଖରା ଘର ପୋଡ଼ି ଯାଇଛି। ଘରେ କେହି ନଥିବା ସମୟରେ ହଠାତ୍ ଅଗ୍ନିକାଣ୍ଡ ଘଟି ଧାନ ଚାଉଳ, ଲୁଗାପଟା ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ଘଟିବା ପରେ ଗ୍ରାମବାସୀମାନେ ଆସି ନିଆଁ ଲିଭାଇବାକୁ ଚେଷ୍ଟା କରୁଥିବା ବେଳେ ଖବର ପାଇ ସୋର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଜିକା ବାଳ ଭାଇ
ବାଲେଶ୍ୱର ଜିଲ୍ଲାରେ ପୁଣି ଜଣେ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଛି। ସେ ହେଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଦର୍ଶନପୁର ଗ୍ରାମର ପ୍ରମୋଦ ରାଉତ। ଗୁରୁତର ଅବସ୍ଥାରେ ତାଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଶନିବାର ରାତିରେ ଗୁଡ଼ ଛକଠାରେ ଚୋରା ମଦ ବେପାରୀମାନେ ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ପୂର୍ବରୁ ପୁଲିସ ଧରିଥିବା ଚୋରା ମଦ ବେପାରୀ ଉପରେ ସମ୍ବାଦ ପରିବେଷଣ କରିଥିବାରୁ ସେହି ଆକ୍ରୋଶରେ ସେମାନେ ତାଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ବାସୁଦେବପୁର ବ୍ଲକରେ ସଞ୍ଚାର ପେପର ପାଇଁ ପ୍ରମୋଦ କାର୍ଯ୍ୟ କରୁଛନ୍ତି। ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନର ସାମ୍ବାଦିକଙ୍କୁ ରାଜନେତା, କଳା ବେପାରୀ ଓ ଚୋରା ମଦ ବେପାରୀମାନେ ଆକ୍ରମଣ କରିଛନ୍ତି। ପ୍ରଥମେ ସୋର, ବାଲିଆପାଳ, ପରେ ପୁଣି ଥରେ ସୋରରେ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଛି। ଏ ନେଇ ବାସୁଦେବପୁର ପ୍ରେସ୍ କ୍ଲବ, ସୋର ଇଲେକ୍ଟ୍ରୋନିକ୍ସ କ୍ଲବ ତରଫରୁ ସାମ୍ବାଦିକଙ୍କ ଆକ୍ରମଣକୁ ତୀବ୍ର ନିନ୍ଦା କରାଯାଇଛି। ଅନ୍ୟପକ୍ଷରେ ପୋଲିସରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରିବା ସହ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଅନୁସନ୍ଧାନ ଜାରି ରଖିଛନ୍ତି। କାଲି ଆସୁଥିଲି ଭଉଣୀରୁ ଖାଇବା ପାଇଁ ବାସୁଦେବପୁର ଅନ୍ତପୁରକୁ। ସେଠି ସେ ଜାଗାରେ କିଛି ଚୋରା ମଦ ବେପାରୀମାନେ ଚୋରା ମଦ ବେପାର କରୁଥିବା ଆମ ଖବର ବାରମ୍ବାର ଖବର ପ୍ରକାଶିତ ପରେ ସେମାନେ ମୋତେ ଏକୁଟିଆ ଦେଖି ସେମାନଙ୍କ ଦୁଇ ଚାରିଜଣ ପାଞ୍ଚ ଜଣ ଲୋକ ସେମାନେ ମୋତେ ଗୋଡ଼େଇ ଗୋଡ଼େଇ ଭୁଜାଲିରେ ଆକ୍ରମଣ କରିଥିଲେ। ସେ ଜାଗାରେ ମୁଁ ଭାରସାମ୍ୟ ହରାଇ ବସିଥିଲି। କିଛି ଗାଁ ଲୋକ ଦେଖି ମୁଁ ଜଣଙ୍କ ଘରକୁ ଯାଇଥିଲି, ସେ ମୋତେ ଆଣିକି ମେଡ଼ିକାଲରେ ପକାଇ ଦେଇଥିଲି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବୈଦଖିଆ ଆଶ୍ରମ ବିଦ୍ୟାଳୟରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏଠାରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ବହୁ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି। 281 ଜଣ ପିଲା ଏଠାରେ ପାଠ ପଢ଼ୁଥିବା ବେଳେ ପଢ଼ିବା ପାଇଁ ଶ୍ରେଣୀଗୃହ, ଶୌଚାଳୟ ନାହିଁ। ଅନ୍ୟପକ୍ଷରେ ବିଦ୍ୟାଳୟ ପରିସର ଭିତରେ ଥିବା ଏକ ପୋଖରୀ ଯୋଗୁଁ କେତେବେଳେ କେଉଁ ପିଲାର ଯେ କ'ଣ ହେବ ତାହା ମଧ୍ୟ ଜଣାପଡ଼ୁନି। ସବୁଠୁ ମୁଖ୍ୟ କଥା ହେଲା, ବିଦ୍ୟାଳୟର ପାଚେରୀ ନଥିବାରୁ ସେହି ରାସ୍ତା ଦେଇ ଶହ ଶହ ଗାଡ଼ି ମଟର ଯାଉଥିବା ବେଳେ ପିଲାମାନେ ମଧ୍ୟ ସେହି ରାସ୍ତା ଅତିକ୍ରମ କରି ଯାଉଛନ୍ତି, ଯାହାକି ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆଦିବାସୀ ପିଲାମାନଙ୍କ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ବିଦ୍ୟାଳୟର ଅବ୍ୟବସ୍ଥା ବିଷୟରେ ପ୍ରଶାସନ ଜାଣିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହିଁ, ତେଣୁ ଛୋଟ ଛୋଟ ପିଲାମାନେ କେବଳ ହଇରାଣ ହରକତ ହେଉଛନ୍ତି। ଅନ୍ୟପକ୍ଷରେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ ତାହା ସରକାର ଜାଣିଥିଲେ ମଧ୍ୟ ଚୁପ୍ ହୋଇ ବସି ରହିବା ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। କେନ୍ଦୁଝରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ। ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଝାଡ଼େଶ୍ୱର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଷ୍ଟେସନ ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ମୟୂରଭଞ୍ଜ ଜିଲ୍ଲା ବେତନଟି ରେଞ୍ଜ ତଥା ରାଜଗୋବିନ୍ଦପୁର ବ୍ଲକର ବଡ଼ାମପୁର, କୋଚବଣିଆ, ବଧି, କରତପଟା, ଭାଇଗାସାହି ଅଞ୍ଚଳରେ ଝାଡ଼ଖଣ୍ଡ ହାତୀଙ୍କର ଉପଦ୍ରବ ଜାରି ରହିଥିବା ବେଳେ ପାଚିଲା ଧାନକୁ ନଷ୍ଟ କରିବା ସହିତ 6ରୁ ଅଧିକ ଘର ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ରାତିରେ ଉପଦ୍ରବ କରି ଦିନରେ ହାତୀମାନେ ଜଙ୍ଗଲରେ ଲୁଚି ରହୁଛନ୍ତି। 2 ଦିନ ହେବ ହାତୀ ଉପଦ୍ରବ ପାଇଁ ଅଞ୍ଚଳବାସୀମାନେ ଭୟଭୀତ ହେବା ସହ ଅନିଦ୍ରା ଓ ପ୍ରବଳ ଶୀତରେ ରାତି ବିତାଇବାକୁ ବାଧ୍ୟ ହେଉଛନ୍ତି। ତେବେ ଶନିବାର ରାତି 10ଟା ପରେ 100ରୁ ଉର୍ଦ୍ଧ ଝାଡ଼ଖଣ୍ଡୀ ହାତୀ ଗ୍ରାମକୁ ପ୍ରବେଶ କରି 6 ଜଣଙ୍କ ଘରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଘର ଭୁଶୁଡ଼ି ପଡ଼ିବାରୁ ଘର ଭିତରୁ କେହି ବାହାରି ପାରିନଥିଲେ। ହାତୀର ଗର୍ଜନ କମିବା ପରେ ପଡ଼ୋଶୀ ଲୋକମାନେ କାନ୍ଥ ଭାଙ୍ଗି ସେମାନଙ୍କୁ ଉଦ୍ଧାର କରିଥିଲେ। ତେବେ ବିଦ୍ୟୁତ୍ କାଟ ଯୋଗୁଁ ଅନ୍ଧାରରେ ଉଦ୍ଧାର କରିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ଘରଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଲୋକମାନେ ଘର ବାହାରେ ନିରାଶ ହୋଇ ବସି ରହିଛନ୍ତି। ତେବେ ରାତି ହେଲେ କେଉଁଠି ରହିବେ ଏବଂ ଘର କେମିତି ପୁଣି ଥରେ ତିଆରି କରିବେ, ଗ୍ରାମବାସୀମାନେ ସେହି ଚିନ୍ତାରେ ଅଛନ୍ତି। ଆମ ଗାଁକୁ ଲାଗିକି ଆମ ଗାଁର ତଳ ସାଇଡ୍ର ଚାଷ ଜମି, ଉପର ସାଇଡ୍କୁ ଜଙ୍ଗଲଟା, ଜଙ୍ଗଲରେ ଆସିକି ସେ ଉପରପଟୁ ହାତୀ ସବୁ ଆସିଲେ। ହାତୀ ରହିଲା ପରେ ସେଠୁ କ'ଣ ହେଲା ନା, 2 ଦିନ ଉପରପଟକୁ ସେମାନେ ଖେଦିବା ପାଇଁ ଅବଶ୍ୟ ଚେଷ୍ଟା କରିଥିଲେ,
କିନ୍ତୁ ତାପରେ କ'ଣ ହେଲା ନା ଗାଁ ପାର୍କେଇକି ଗାଁର ଯେଉଁ ଜନବସତି ଜନବସତି ପାର୍କେଇକି ସେମାନେ ବିଲପଟକୁ ହାତୀ ଗୁଡ଼ାକ ସବୁ ନେଉଛନ୍ତି। ଦୁଇ ଦିନ ହାତୀ ଗୁଡ଼ାକ ନେବା ପରେ ଆମେ ସେମାନଙ୍କ ସାଥିରେ ଥିଲୁ। ସେମାନେ ଯେତେବେଳେ ହାତୀ ଖେଦେଇବା ପାଇଁ ଯାଉଛନ୍ତି ତାଙ୍କ ପାଖରୁ ଯଥେଷ୍ଟ ପରିମାଣରେ ଲୋକ ନାହାନ୍ତି, ଯଥେଷ୍ଟ ପରିମାଣର ତାଙ୍କର ଯେଉଁ ମଶାଲ କି ଆପଣ ବାଣ ଫୁଟାଫୁଟି ଜିନିଷ କିଛି ନାହିଁ। ରାତି 2 ପର୍ଯ୍ୟନ୍ତ ସେମାନେ ଖେଦେଇବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ସେମାନେ କ'ଣ କରୁଛନ୍ତି, ମଦ ମାଂସ ଏଥିରେ ବୁଡ଼ି ରହୁଛନ୍ତି। ପ୍ରଶାସନ ଏହା ଭିତରେ କୌଣସି ପ୍ରକାର ମାନେ ପଦକ୍ଷେପ ନେଉନାହିଁ। କେତେ କ'ଣ କ୍ଷତି ହେଇଛି? କ୍ଷୟକ୍ଷତି ଆପଣଙ୍କର ବଧି ପଥର ଚାଟା ବଧି ଆଉ ବଡ଼ାମପୁର ଗାଁଟା ମିନିମମ୍ ଆପଣଙ୍କର ପ୍ରାୟତଃ 100% ଲୋକଙ୍କର ସମସ୍ତଙ୍କର କ୍ଷତି କରିଛି, କ୍ଷତି କରୁଛି କରୁଛି। ଯେତେବେଳେ ସେଇ ରାସ୍ତା ଦେଇକି ବାରମ୍ବାର ଘୁରିକି ଆସୁଛି, ସେ ଏତେ ହିଂସ୍ର ହେଇକି ଆସୁଛି ଯେ ମାନେ ପୁରା ଏରିଆ ଗୁଡ଼ାକ ପୁରା ଖାରାଖାସ୍ତ କରି ପକେଇଛି ଏକାଥରେ। କିନ୍ତୁ ପ୍ରଶାସନ କ'ଣ କରୁଛି ନା ହାତୀ ଗୁଡ଼ାକ ଖେଦଉଛି, ଖେଦେଇ ସାରିଲା ପରେ ରାତି ଠିକ 2 ବେଳକୁ ତାଙ୍କ ପାଖରେ କିଛି ନାହିଁ, ବାଣ ନାହିଁ କି ଆପଣଙ୍କର କିଛି ତେଲ ଫେଲ ସବୁ ସରିଯାଉଛି କହିକି ସେମାନେ ଘୁରି ପଳେଇ ଯାଉଛନ୍ତି। ଏଇଟା ବାରମ୍ବାର 2 ହେଲା ହେଇସାରିଲା। ଆମର ଦାବି ଏଠିକାର ପ୍ରଥମତଃ ହାତୀଟାକୁ ଆମର ଏଇଠୁ ଯେଉଁ ରାସ୍ତା ଦେଇକି ଆସିଥିଲା ସେଇ ରାସ୍ତା ଦେଇକି ଫେରେଇ ଦିଆଯାଉ, ଏବଂ ଏଠିକାର ଯେତିକ କ୍ଷତି ହେଇଛି ଲୋକଙ୍କର ସେ କ୍ଷତିଟାକୁ ଭରଣ କରାଯାଉ। ଅନ୍ୟପକ୍ଷରେ ମଣିଷମାନଙ୍କୁ ସୁରକ୍ଷା ଯୋଗାଇବାକୁ ଯାଇ ବନ ବିଭାଗ ପକ୍ଷରୁ ଜିଲ୍ଲାରେ ଶତାଧିକ ବନ କର୍ମଚାରୀଙ୍କୁ ହାତୀ ଘଉଡ଼ାଇବାରେ ବ୍ୟବହୃତ କରାଯାଇଛି। ତେବେ ବନ ବିଭାଗ ସଠିକ୍ ଭାବରେ ତାଙ୍କ କାର୍ଯ୍ୟ କରୁନଥିବାରୁ ଗ୍ରାମ ଭିତରକୁ ହାତୀ ପୋଲ ପ୍ରବେଶ କରୁଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ହାତୀ ଘଉଡ଼ାଇବା ଏବଂ କ୍ଷତିପୂରଣ ଦାବି କରି ରବିବାର ଦିନ ସକାଳ 6 ବଡ଼ାମ୍ବପୁରଠାରେ ମାଣିଦା ବୈଶିଙ୍ଗା ମୁଖ୍ୟ ରାସ୍ତାକୁ ଅଞ୍ଚଳବାସୀମାନେ ଅବରୋଧ କରିଥିଲେ। ସରିଗଲା ପରେ ଘର ବିଲ ସାରିଛନ୍ତି, ଘର ରହିବେ ଆମେ କହୁଛେ ଏଇ ଗଳିଟାରେ ଆମକୁ ସାର ଏପଟା ସମ୍ଭବ ଏପଟେ ତ ଏଇ ଗଳିଟାରେ ପଶିଗଲେ ଗାଁରେ ଢୁକିଛନ୍ତି। ଘଟଣା ସମ୍ପର୍କରେ ଜାଣିପାରି ସମାଜସେବୀ ତଥା ପୂର୍ବତନ ବାୟୁସେନା ଅଧିକାରୀ କମଳେନ୍ଦୁ ମହାନ୍ତି ପହଞ୍ଚି ସ୍ଥାନୀୟ ପୋଲିସ ଓ ବେତନଟି ରେଞ୍ଜକୁ ଘଟଣା ବାବଦରେ ଜଣାଇବା ପରେ ସଙ୍ଗେ ସଙ୍ଗେ ପୋଲିସ ଓ ରେଞ୍ଜର ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ତେବେ ବନ ବିଭାଗ ତରଫରୁ ଶୀଘ୍ର କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବା ଏବଂ ରବିବାର ସନ୍ଧ୍ୟା ପୂର୍ବରୁ ହାତୀ ପୋଲ ଘଉଡ଼ାଇବାର ସବୁ ପ୍ରକାର ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ଘଟିଥିଲା। ଅନ୍ୟପକ୍ଷରେ ରାସ୍ତା ଅବରୋଧ ଯୋଗୁଁ ରାସ୍ତାର 2 ଗାଡ଼ି ମଟର ଅଟକି ରହିଥିବା ବେଳେ ଦୀର୍ଘ 5 ପରେ ଅବରୋଧ ଘଟିଥିଲା। ପାରାଦୀପ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କାର୍ଯ୍ୟାଳୟରେ ଜାତୀୟ ପ୍ରଦୂଷଣ ନିରାପତ୍ତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବନ୍ଦର ଅଞ୍ଚଳରେ ବଢ଼ି ଚାଲିଥିବା ପ୍ରଦୂଷଣ ମାତ୍ରାକୁ କିଭଳି ରୋକାଯାଇପାରିବ ସେ ଦିଗରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା, ପଲିଥିନ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରିବା ସହ ନିଜ ଚତୁଃପାର୍ଶ୍ୱରେ ଥିବା ଅଳିଆ ଆବର୍ଜନାକୁ ସଫା କରିବା ଉପରେ ବନ୍ଦରବାସୀ ସଚେତନ ହେବାକୁ ପରାମର୍ଶ ଦିଆଯାଇଥିଲା। ଏହି ଆଲୋଚନାଚକ୍ରରେ ପ୍ରଦୂଷଣ ବିଭାଗର ବରିଷ୍ଠ ଅଧିକାରୀ ଏବଂ ବନ୍ଦର ଅଞ୍ଚଳରେ ଥିବା ସମସ୍ତ କମ୍ପାନୀର କର୍ତ୍ତୃପକ୍ଷ ଓ ଅନେକ ପରିବେଶ ପ୍ରେମୀ ଯୋଗ ଦେଇଥିଲେ। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ। ଆମେ ସମସ୍ତେ ପ୍ରସ୍ତୁତ ହେଇକି ଆସିବା ଆସନ୍ତା ଡିସେମ୍ବର 2 ଦିନ, ଆମେ ଏଠି ଯେତିକି ଅଛି ଅନ୍ତତଃ ସେତିକି ଲୋକ ଆମେ ପ୍ରସ୍ତୁତ ହେଇକି ଆସିବା। ଆମେ ଇଣ୍ଡଷ୍ଟ୍ରି ଆହୁରି ବଢ଼ିବ, କାହିଁକିନା ଇଣ୍ଡଷ୍ଟ୍ରି ଯଦି ନ ରହିବ ଆମେ ଆଉ ଏଠି ବସିବା ସୁଯୋଗ, ଆମେ ତ ସବୁ ଗାଁରେ ଥାନ୍ତେ, ଆମେ ଚାଷବାସ କରିଥାନ୍ତେ, ମାନେ ବାଲେଶ୍ୱର ଜିଲ୍ଲା ଖଇରା ପ୍ରତିଭା ପରିବାର ତରଫରୁ ଖଇରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଖଇରା ଜୋନ୍ ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପ୍ରଥମେ ବିଦ୍ୟାଳୟର ମୁଖ୍ୟ ସୁଜାତା ସାହୁ ପ୍ରଦୀପ ପ୍ରଜ୍ୱଳନ କରି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ପ୍ରତିଭା ପରିବାରର ସଭାପତି ଚିନ୍ତାମଣି ସାହାଣୀ ଓ ସମ୍ପାଦକ ଉମେଶ ଚନ୍ଦ୍ର ନାୟକ ପ୍ରତିଭା ପରିବାରର ନୀତି ନିୟମ ବିଷୟରେ ସୂଚନା ଦେଇଥିବା ବେଳେ ପଣ୍ଡିତ କୈଳାସ ଚନ୍ଦ୍ର ପୃଷ୍ଟି ବେଦପାଠ କରିଥିଲେ। ଏହି ପ୍ରତିଯୋଗିତାରେ ସୁରମା ପାଣି, ରଘୁନାଥ ପତ୍ରୀ, ସଂକୀର୍ତ୍ତନ ପଣ୍ଡା, ବସନ୍ତ କୁମାର ଦାସ, ଶଶିକାନ୍ତ ଦାସ, ବିଦ୍ୟାଳୟର ସୁରେନ୍ଦ୍ର ବେଶ୍ରା ଓ ଶ୍ରୀଧରୀ ପଲାଇ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଗାମୀ ଡିସେମ୍ବର 16 ରବିବାର ଦିନ ଖଇରା କଲେଜରେ ଚୂଡ଼ାନ୍ତ ପ୍ରତିଯୋଗିତା ଅନୁଷ୍ଠିତ ହେବ।
ବାଲେଶ୍ୱର ସଦର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା 2018 ପବ୍ଲିକ ଉଚ୍ଚ ଓ ନୋଡାଲ ଉପ୍ରା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଦର ବ୍ଲକ ଶିକ୍ଷା ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଏହି ମେଳାର ଆୟୋଜନ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ମୁଖ୍ୟ ବକ୍ତା ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରଫେସର ବିଷ୍ଣୁ ପ୍ରସାଦ ଦାସ ଓ ସମ୍ମାନିତ ଅତିଥି ଭାବେ ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ, ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜକ ସୁରେନ୍ଦ୍ର ପ୍ରସାଦ ସଂଖୁଆ, ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ, ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ନିଗ୍ଧାରାଣୀ ପଣ୍ଡା ଓ ନୋଡାଲ ପ୍ରଧାନ ଶିକ୍ଷକ ଦୀପକ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ବିଜ୍ଞାନ ମେଳାର ଆବଶ୍ୟକତା ଓ ଉପଦେୟତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସଦର ବିଓ ତଥା ବିଆର୍ସିସି ବିକର୍ତ୍ତନ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ ମେଳାରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ସ୍ଥାନ ପାଇଥିଲା। ଏବିଓ ଦୀପ୍ତିବାଳା ଦାସ, ଶିକ୍ଷୟିତ୍ରୀ ମିନତୀ ନାୟକ, ସିଆର୍ସିସି ଅରୁଣ ପାତ୍ର, କୈଳାସ ଚନ୍ଦ୍ର ଦାସ, ମୁରଲୀଧର ନାୟକ, ତ୍ରିଲୋଚନ ପରିଡ଼ା, ଅମର ପଣ୍ଡା, ଅମରେନ୍ଦ୍ର ଦାସ, ଚନ୍ଦ୍ରକାନ୍ତ ବେହେରା, ପ୍ରମୋଦ ପାଢ଼ୀ, ଲକ୍ଷ୍ମୀନାରାୟଣ ଦାସ, ସୁଧାଂଶୁ ମଲ୍ଲିକ, ସୁକୁମାର ପାଣିଗ୍ରାହୀ, ବିଶ୍ୱନାଥ ରଣା, ବିଜୟ ଲକ୍ଷ୍ମୀ ମିଶ୍ରଙ୍କ ସମେତ ଅନ୍ୟ ସମସ୍ତ ସିଆର୍ସିସି ଓ ଉଭୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏହାକୁ ପରିଚାଳନା କରିଥିଲେ। ପ୍ରଭାତୀ ସାହୁ ମଞ୍ଚ ଆହ୍ୱାନ କରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ସାହୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବିକର୍ତ୍ତନ ନାୟକଙ୍କ ରଚନା ଓ ନିର୍ଦ୍ଦେଶନାରେ ବିଜ୍ଞାନ ଭିତ୍ତିକ ପ୍ରାରମ୍ଭିକ ସଙ୍ଗୀତକୁ ବଟେଶ୍ୱରନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ପରିବେଷଣ କରିଥିଲେ। ପରେ ଅଭିଜ୍ଞତା ସମ୍ପନ୍ନ ବିଚାରକଙ୍କ ଦ୍ୱାରା ପ୍ରୋଜେକ୍ଟଗୁଡ଼ିକର ମୂଲ୍ୟାଙ୍କନ କରାଯାଇଥିଲା। ରାଜକନିକା ବ୍ଲକ ବାଘବୁଦା ଗ୍ରାମ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ତରଫରୁ ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରୀମତୀ ଜିତା ଦାସଙ୍କ ନେତୃତ୍ୱରେ ଏହି ପଦଯାତ୍ରା କରାଯାଇଥିବା ବେଳେ ରାଜକନିକା ବ୍ଲକର ବହୁ ବିଜେପି କର୍ମୀ ଏଥିରେ ଯୋଗଦେଇ ସମଗ୍ର ପଞ୍ଚାୟତ ପରିକ୍ରମା କରିବା ସହ ଲୋକମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ବାଲେଶ୍ୱରରେ ସ୍ମୃତି ଆମ ଅକ୍ଷୟ ପରିବାର ପକ୍ଷରୁ 17ତମ ଅକ୍ଷୟ ଉତ୍ସବ ରବିବାର ଦିନ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗଦେଇ ଓଡ଼ିଶାର ଲୋକପ୍ରିୟ ଗୀତିକାର, ସଙ୍ଗୀତକାର ଏବଂ କଣ୍ଠଶିଳ୍ପୀ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ସ୍ମୃତିଚାରଣ କରିବା ସହ ଅକ୍ଷୟ ଉତ୍ସବର ଆୟୋଜକ ସ୍ମୃତିରେ ଆମ ଅକ୍ଷୟ ପରିବାରର ସଦସ୍ୟମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଦୀର୍ଘ 17 ବର୍ଷ ଧରି ଅକ୍ଷୟ ମହାନ୍ତିଙ୍କ ସ୍ମୃତିକୁ ବାଲେଶ୍ୱର ମାଟିରେ ଉଜ୍ଜୀବିତ ରଖି ଏହିଭଳି କାର୍ଯ୍ୟକ୍ରମ ହେଉଥିବାରୁ ଯେମିତି ଲାଗୁଛି ଲୋକପ୍ରିୟ କଣ୍ଠଶିଳ୍ପୀ ସମସ୍ତଙ୍କର ଅତି ଆପଣାର ଖୋକା ଭାଇ ଆଜି ବି ଜନମାନସରେ ବଞ୍ଚି ରହିଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ କଣ୍ଠଶିଳ୍ପୀମାନଙ୍କୁ ସେ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ପରିବେଷିତ ସଙ୍ଗୀତ ବେଶ ମନଛୁଆଁ ବୋଲି ପ୍ରକାଶ କରିଥିଲେ। ନା, ଏଇଟା ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ, କାରଣ ସ୍ମୃତିରେ ଅକ୍ଷୟ ଯେଉଁ ମହାନ୍ତିଙ୍କର ଯେଉଁ ଖୋକା ଭାଇ ଆମେ ଯାହାକୁ କହୁଛୁ, ଆକ୍ଚୁଆଲି ସିଏ ଆକ୍ଚୁଆଲି ବର୍ତ୍ତମାନ ପ୍ରତ୍ୟେକ ଜନମାନସରେ ବଞ୍ଚିତ ଅଛନ୍ତି। କାରଣ ଆମେ ଯାହା ଆଜି ଯେଉଁ ପ୍ରୋଗ୍ରାମ ହୋଇଛି ବହୁତ ସୁନ୍ଦର କାର୍ଯ୍ୟକ୍ରମ, ସେଥିରେ ପ୍ରମାଣିତ ହୋଇଗଲା ଆକ୍ଚୁଆଲି ଅକ୍ଷୟ ମରିନାହାନ୍ତି, ଆକ୍ଚୁଆଲି ବଞ୍ଚିଛନ୍ତି। ଆଉ ବଢ଼ିଆ ଲାଗିଲା, ଆମର ବାଲେଶ୍ୱର ଜିଲ୍ଲା କଳା ସଂସ୍କୃତି ଐତିହ୍ୟର ମାଟି, ସେଠି ଆଜି ଯେଉଁ ଅକ୍ଷୟ ପରିବାର ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଇଛି 17 ବର୍ଷ ଧରି, ଦୀର୍ଘ 17 ବର୍ଷ ଧରି ଚାଲିଛି, ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ। ଏଥିରେ ଆମେ ସମସ୍ତେ ଏଥିରେ ମାନେ ସହମତି ହେବା ଯେ ପ୍ରକୃତରେ ଯେଉଁ ଅକ୍ଷୟଙ୍କର ଯେଉଁ ଆକ୍ଚୁଆଲି ଥିଲା ତାଙ୍କର ଆମର ସଙ୍ଗୀତ ଜଗତକୁ ଯେଉଁ ତାଙ୍କର ଦାନ ଥିଲା, ସେଥିରେ ସମସ୍ତେ ଆମେ ସେଥିରେ ଅନୁଭବ କରୁଛୁ ଆଜି ଆକ୍ଚୁଆଲି ପ୍ରକୃତରେ ସେ ମରିନାହାନ୍ତି, ବଞ୍ଚିଛନ୍ତି, ଆମ ସମସ୍ତଙ୍କ ଜନମାନସରେ ବଞ୍ଚିଛନ୍ତି, ଏଇଟା ଆଜି ପ୍ରମାଣିତ ହୋଇଛି। ଅକ୍ଷୟ ମହାନ୍ତିଙ୍କ ମୃତ୍ୟୁ ପରେ ଏହି କାର୍ଯ୍ୟକ୍ରମ ବାଲେଶ୍ୱରରେ ଜନ୍ମ ନେଇଥିଲା। ବାଲେଶ୍ୱରରେ ସଙ୍ଗୀତକୁ ଭଲ ପାଉଥିବା କିଛି ଉଦ୍ୟୋଗୀମାନଙ୍କ କଳ୍ପନାରେ ଦୀର୍ଘ 17 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା ସ୍ମୃତିରେ ଆମ ଅକ୍ଷୟ ପରିବାର ଏବଂ ଉଦୀୟମାନ କଣ୍ଠଶିଳ୍ପୀମାନଙ୍କୁ ନେଇ ଆୟୋଜିତ ହୋଇଥିଲା ଅକ୍ଷୟ ଉତ୍ସବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବହୁ ନୂତନ କଣ୍ଠଶିଳ୍ପୀ ସେମାନଙ୍କର ସ୍ୱତନ୍ତ୍ର ସ୍ଥାନ ତିଆରି କରିସାରିଥିବା ବେଳେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଚଳିତ ବର୍ଷ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝରର କଣ୍ଠଶିଳ୍ପୀମାନେ ଯୋଗଦେଇ ଅକ୍ଷୟ ସଙ୍ଗୀତ ଗାନ କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ ବୋଲି ସ୍ମୃତିରେ ଆମ ଅକ୍ଷୟର ମୁଖ୍ୟ ପୃଷ୍ଠପୋଷକ କବି ପ୍ରଶାନ୍ତ ଦାସ ପ୍ରକାଶ କରିଥିଲେ। ଜଣେ ମହାନ ଶିଳ୍ପୀକୁ ସ୍ମୃତିରେ ନସାହାତି ତାର ସ୍ୱର ସଙ୍ଗୀତକୁ ଜୀବନ ଦେବା, ଏହା ଆମର ଚିନ୍ତାଧାରା। ଏ ଇଏ ସାକାର କଲେ ଆଗାମୀ ଦିନରେ ଅକ୍ଷୟ ସଙ୍ଗୀତକୁ ଭଲ ପାଉଥିବା, ଅକ୍ଷୟ ସ୍ୱର ସଙ୍ଗୀତରେ ନିଜକୁ ମଜେଇ ଦେଇଥିବା, ହଜେଇ ଦେଇଥିବା
ଯେଉଁ ଶିଳ୍ପୀମାନେ ଆମ ମାଟିକି ପ୍ରତିନିଧିତ୍ୱ କରିବେ, ମୁଁ ଭାବୁଛି ତାଙ୍କରି ସ୍ୱର ଭିତରେ ଅକ୍ଷୟ ମହାନ୍ତି ବଞ୍ଚି ରହିବେ, ଆଉ ସେଇଟା ଶ୍ରେଷ୍ଠ ସ୍ମାରକୀ ଅକ୍ଷୟ ମହାନ୍ତିଙ୍କ ପାଇଁ ହେବ। 17 ବର୍ଷ ଆଗରୁ ଯେତେବେଳେ ଆମେ ପ୍ରଥମେ ଆରମ୍ଭ କଲୁ ଏହା ବଡ଼ ସୀମିତ ଥିଲା, ଏବେ ପ୍ରଚାର ପ୍ରସାର କରିବାକୁ ପଡ଼ୁନାହିଁ। ଶିଳ୍ପୀମାନେ ଓ ଶିଳ୍ପୀଙ୍କର ପରିବାରମାନେ ନିଜେ ସେମାନେ ସମ୍ପର୍କ ରଖୁଛନ୍ତି, କେବେ ତାଙ୍କର ଗୋଟେ ଉତ୍ସୁକତା ଅଛି କେବେ ସ୍ମୃତିର ଅକ୍ଷୟ ଆୟୋଜନ ହେବ। ଆଜି ଆମେ ସକାଳଠୁ ବନ୍ଦ କରିଦେବା କଥା ଥିଲା ରେଜିଷ୍ଟ୍ରେସନ, କିନ୍ତୁ ଏଯାବତ୍ ବନ୍ଦ କରିନାହୁଁ। ଭଦ୍ରକ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ଶିଳ୍ପୀମାନେ ଏତେ ପରିମାଣରେ ଆମ ପାଖରେ ଉପସ୍ଥିତ ରହୁଛନ୍ତି, ଯାହାଙ୍କର ମନୋବଳ ଉତ୍ସାହକୁ ବଢ଼ାଇବା ପାଇଁ ଆମେ ଏ କାର୍ଯ୍ୟକ୍ରମ କରିଚାଲିଛୁ, କରିବୁ ଓ ଆଗାମୀ ଦିନ ମଧ୍ୟ ଏହାକୁ ସୁଚାରୁ ରୂପେ ତୁଲାଇବୁ ବୋଲି ଆଶା ପ୍ରକାଶ କରୁଅଛୁ। ଏହି ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମରେ କେବଳ ଅକ୍ଷୟ ମହାନ୍ତିଙ୍କ ଗୀତକୁ ପରିବେଷଣ କରିବାର ନିୟମ ଥିବା ବେଳେ ପ୍ରତିଯୋଗୀମାନେ ତାଙ୍କ ଗୀତ ଚିଠି ମୋର ଟିକି ଚଢ଼େଇ, ନିଦ ମାଉସୀ ଦେ ଆଉସୀ, ପୁଣ୍ୟର ନଦୀ ତୀରେ, ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ଝୁମି ଝୁମି ଆସେ ଆଦି ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମ ଏତେ ଲୋକପ୍ରିୟ ହୋଇଛି ଯେ ଏହାର ପ୍ରତିଯୋଗିତା ପାଇଁ ବେଶୀ ପ୍ରଚାର ଆବଶ୍ୟକତା ପଡ଼ିନଥାଏ। ପ୍ରତିଯୋଗୀମାନେ ସିଧାସଳଖ କିମ୍ବା ସମ୍ପର୍କୀୟଙ୍କ ମଧ୍ୟରେ ଜାଣିବାକୁ ପାଇଥାନ୍ତି ବୋଲି ଜଣେ ପ୍ରତିଯୋଗୀ ପ୍ରକାଶ କରିଥିଲେ। ମୋ ମ୍ୟାଡ଼ାମ କହିଲେ ଯେ ଗୋଟେ ଅକ୍ଷୟ ମହାନ୍ତିଙ୍କ ସ୍ମୃତି ଅଛି, ତମେ ଯାଇକି ଗାଅ। ମୁଁ ମୋ ଫେଭରେଟ୍ ଗୀତ ଗାଇଲି ଚିଠି ମୋର ଟିକି ଚଢ଼େ, ତ ସେଇଟା ମୋତେ ଲାଗୁଛି କି ମୁଁ ସିଲେକ୍ଟ ହେଇଯିବି ଆର ରାଉଣ୍ଡ ପାଇଁ। ମୋତେ ତାଙ୍କର ସେ ଗୀତଟା ହିଁ ଭଲ ଲାଗେ, କାହିଁକି ସେଇଟା ଗୀତର ବହୁତ ଫିଲିଙ୍ଗସ୍ ଅଛି। ଏହି କାର୍ଯ୍ୟକ୍ରମରେ ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହେଉଥିବା ବେଳେ ପ୍ରତିଯୋଗୀଙ୍କ ସଂଖ୍ୟା ଅଧିକ ଥିବାରୁ ପିଲାମାନଙ୍କୁ ବିଳମ୍ବ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ତେବେ ଅକ୍ଷୟ ମହାନ୍ତିଙ୍କ ଭଳି ଜଣେ ମହାନ ସଙ୍ଗୀତଜ୍ଞଙ୍କ ଗୀତ ଗାଇବାକୁ ସେମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଥିବା ଦେଖାଯାଇଥିଲା। ଏଇଠି ଆସି ମୁଁ ବହୁତ ଖୁସି ଅଛି, ଆଉ ଆଜି ମୁଁ ଜୀବନ ନୈର ସ୍ୱ ଗାଇବାକୁ ଯାଉଛି। ଯେହେତୁ ସେ ଜଣେ ବଡ଼ ସିଙ୍ଗର, ଆଉ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଯେଉଁଠି ଆମେ ଆମ ଫ୍ୟୁଚର ବି କରିପାରିବୁ, ସେଥିପାଇଁ ସିଏ ଯେଉଁ ବି ଗୀତ ଗାଆନ୍ତି ସେଇଟା ହୁଏ ତ ବହୁତ ଏନ୍ଜୟବଲ୍ ହୋଇଥାଏ, କି ଆଉ କିଛି ଇମୋସନାଲ, କିଛି ଫନି, ସେମିତିଆ ଟାଇପ୍ର ଗୀତ ସବୁ ଯାହା ବି ବୋଲେ ମୁଁ ମୋ ବେଷ୍ଟ ଟ୍ରାଏ କରିବି ମୋ ବେଷ୍ଟ ଦେବା ପାଇଁ। ଆଉ ସବୁ ଏଇଟା ଗୋଟେ କମ୍ପିଟିସନ୍, ତ ହାରିବା ଜିତିବା ତ ସେଇଟା ଲାଗି ରହିବ, ତଥାପି ମୁଁ ଟ୍ରାଏ କରିବି ମୋ ବେଷ୍ଟ ଦେବା ପାଇଁ। ଆମେ ସମସ୍ତେ ଜାଣିଛୁ ଯେ ଅକ୍ଷୟ ମହାନ୍ତି ଆମ ଓଡ଼ିଆ ସାହିତ୍ୟରେ ମାନେ ଜଣେ ମହାନ ସଙ୍ଗୀତକାର ଅଟିଛନ୍ତି, ଆଉ ସେମାନଙ୍କୁ ବହୁତ ମହାନ ମହାନ ଗୀତ ଅଛି, ଆଉ ଅକ୍ଷୟ ମହାନ୍ତି ବହୁତ ଭଲ ଭଲ ବି ଗୀତ ଗାଇଛନ୍ତି। ତ ଏଇ ପ୍ରୋଗ୍ରାମ୍ ବହୁତ ବର୍ଷ ହେଲା ଅଟି ଆସୁଛି, ତ ସେଇଥିପାଇଁ ମୁଁ ବି ଏଇ ପ୍ରୋଗ୍ରାମ୍ରେ ଆସୁଛି, ବହୁତ ବର୍ଷ ହେଲା ଆସୁଛି, ଭଲ ଲାଗେ ଆସିବା। ଅପେକ୍ଷା ଅଛି, ମୁଁ ତ ଏବେ ଆସିଛି, ସିରିଏଲ୍ ନମ୍ବର ସକାଳ ପାଖରେ ହେଇଛି, ସିରିଏଲ୍ ନମ୍ବର ଡେରିରେ ପଡ଼ିଛି, କିନ୍ତୁ ଅପେକ୍ଷା ଅଛି। ପ୍ରଥମେ ବାଲେଶ୍ୱର ଜିଲ୍ଲାରୁ ଆରମ୍ଭ ହୋଇଥିବା ଅକ୍ଷୟ ଉତ୍ସବ 2008 ଠାରୁ ଉତ୍ତର ବାଲେଶ୍ୱରର ଅକ୍ଷୟ ଉତ୍ସବ ଭାବେ ପରିଚିତ ହୋଇଯାଇଛି। ପଡ଼ୋଶୀ 4 ଜିଲ୍ଲାର ପ୍ରତିଯୋଗୀମାନେ ଏହି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। December 2 ଦିନ ହୋଇଥିବା ପ୍ରଥମ ପର୍ଯ୍ୟାୟ ପ୍ରତିଯୋଗିତା ପରେ December 15 ଏହାର ଦ୍ୱିତୀୟ ପର୍ଯ୍ୟାୟ ପ୍ରତିଯୋଗିତା ସହ ରାଜ୍ୟସ୍ତରୀୟ କଣ୍ଠଶିଳ୍ପୀ ଚୟନ କରାଯିବ। ଏହାସହ ପ୍ରତିଯୋଗିତା ଦିନ ସନ୍ଧ୍ୟାରେ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ପରିବାରବର୍ଗଙ୍କ ସମେତ ଓଡ଼ିଶାର ଅନ୍ୟ କଣ୍ଠଶିଳ୍ପୀମାନେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ସ୍ମୃତିରେ ଆମ ଅକ୍ଷୟ ପରିବାରର ସମ୍ପାଦକ ରାଜେଶ ଗିରି ସୂଚନା ଦେଇଛନ୍ତି। ଇଏ ବର୍ତ୍ତମାନ ବାଲେଶ୍ୱରରେ ନ ରହି 2008 ପାଖରୁ ଇଏ ଉତ୍ତର ଓଡ଼ିଶା ସ୍ତରୀୟ ହୋଇଯାଇଛି, ଏବଂ ପ୍ରତିବର୍ଷ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝରରୁ ଏହି 4 ଜିଲ୍ଲାରୁ ପାଖାପାଖି 300 ପ୍ରତିଯୋଗୀ, ଯେଉଁ ଆମର ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ପ୍ରତିଯୋଗିତା ହୁଏ ସେଥିରେ 300 ପାଖାପାଖି ପ୍ରତିଯୋଗୀ ଆସନ୍ତି। ଇଏ ଆମେ 2 ପର୍ଯ୍ୟାୟରେ କାର୍ଯ୍ୟକ୍ରମ କରୁ, ପ୍ରଥମେ ଏ ପ୍ରାରମ୍ଭିକ ପ୍ରତିଯୋଗିତା ଆଜି ଦେଖୁଛନ୍ତି, ଏବଂ ପୁଣି ଆଗାମୀ 15 ଦିନ ଆମର ଦ୍ୱିତୀୟ ପର୍ଯ୍ୟାୟ ଯେଉଁଟା ଫାଇନାଲ ମେଗା ଫାଇନାଲ ହେବ, ମେଗା ଫାଇନାଲ ଅକ୍ଷୟ ଆଇଡ଼ଲ, ଏବଂ ସନ୍ଧ୍ୟାବେଳେ ଆମର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଓଡ଼ିଶାର ବହୁତ ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ଆମର କାର୍ଯ୍ୟକ୍ରମ ହେବ। ଚଳିତ ବର୍ଷ ଆମ ପାଖକୁ ଆସିବେ ଶୈଳମ ମହାପାତ୍ର, ମାନସୀ ପାତ୍ର, ଗୀତା ପଟ୍ଟନାୟକ, ଆପଣଙ୍କର ଶଶାଙ୍କ, ଏବଂ ଅକ୍ଷୟ ମହାନ୍ତିଙ୍କର ସୁପୁତ୍ର ଚିତ୍ରଭାନୁ ମହାନ୍ତି ଏବଂ ମିତ୍ରଭାନୁ ମହାନ୍ତି ଦୁଇଜଣ ମଧ୍ୟ ଆମ ସହିତ ରହିବେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅକ୍ଷୟ ମହାନ୍ତିଙ୍କ ପରିବାରର ସମସ୍ତ ସଦସ୍ୟ, ତାଙ୍କର ଝିଅ, ଜ୍ୱାଇଁ, ନାତି, ନାତୁଣୀ, ତାଙ୍କ ସ୍ତ୍ରୀ ସମସ୍ତେ ପ୍ରତିବର୍ଷ ଆମ ସହିତ ଆସିକି ଶେଷ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ରୁହନ୍ତି, ଏବଂ ଚଳିତ ବର୍ଷ ମଧ୍ୟ ସମସ୍ତେ ଆସିବେ ବୋଲି ଆମକୁ କହିସାରିଛନ୍ତି।
ମିତ୍ରପୁର ସ୍ୱର୍ଣ୍ଣଚୂର କଲେଜ ସମ୍ମୁଖରେ ଦୁର୍ଘଟଣା। ଡମ୍ପର ମାଡ଼ିଯିବାରୁ ଦୁଇଟି ଯାକ ଗୋଡ଼ ହରାଇଲେ ଯୁବକ। ସୋର ଅଞ୍ଚଳରେ ପୁଣି ଥରେ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ। ଚୋରା ମଦ ସମ୍ପର୍କିତ ଖବର ପ୍ରସାରଣ ଯୋଗୁଁ ଭୁଜାଲିରେ ହାଣିଦେଲେ ଦୁର୍ବୃତ୍ତ। ସ୍ତ୍ରୀର ପାଣିରେ ବୁଡ଼ି ମୃତ୍ୟୁ, ସ୍ୱାମୀ ଜେଲ୍ରେ। ରାହା ଖୋଜୁଛନ୍ତି ଚାରିଜଣ ଅନାଥ ପିଲା, ସାହାଯ୍ୟ ପାଇଁ ଦାବି। ସିମୁଳିଆ ଜାମୁଝାଡ଼ି ଗ୍ରାମରେ ଅଗ୍ନିକାଣ୍ଡ, ଘର ପୋଡ଼ିଯିବା ସହ ନଷ୍ଟ ହେଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ମୟୂରଭଞ୍ଜ ଜିଲ୍ଲାରେ ବଢ଼ି ଚାଲିଛି ଝାଡ଼ଖଣ୍ଡି ହାତୀଙ୍କ ଉପଦ୍ରବ। ପ୍ରତିକାର ଦାବି କରି ରାସ୍ତା ଅବରୋଧ କଲେ ଅଞ୍ଚଳବାସୀ।